ହରିଓମ, ସୁସ୍ୱାଗତମ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଇଏ ମୋର ବଡ଼ ଭାଇ, ଯିଏକି ମୋଠୁ ସାନ, କିନ୍ତୁ ଦୁଇ ଭାଇ ମଧ୍ୟରେ ଇଏ ବଡ଼। ତ ଯିଏକି ମୋର ହଜବେଣ୍ଡ ତ ନାହାନ୍ତି, ଯେଉଁଟାକି ଗାଁକୁ ଅର୍ଜେଣ୍ଟ କାମରେ ପଳେଇଛନ୍ତି। ତ ଇୟାର ଯେତେ କାମ ଥିଲେ ମଧ୍ୟ ଏମିତି ଅସୁବିଧା ସମୟରେ ତାକୁ ଯେତେବେଳେ ଡାକିଲେ ସେ ଦୌଡ଼ିକି ଆସି ପହଞ୍ଚିଥାଏ। ତ ସେ ତାର ବହୁତ କାମ ଛାଡ଼ିକି ଆସିଛି। ଆଉ ଯିଏକି ଅତି ଚତୁର, ସବୁ ପରିବେଶ ଖାପ ଖୁଆଇ ଚଳିବା ଭଳି ଈଶ୍ୱର ବିଶ୍ୱାସୀ ଆଉ ପ୍ରକୃତି ପ୍ରିୟ ଲୋକଟିଏ ସେ। ମୁଁ ବହୁତ ଗର୍ବିତ ଯେ ମୋର ଦୁଇ ଭାଇ ମୋର ଛୁଆଙ୍କର ଏ ଟୁ ଜେଡ୍ କାମ ଏତେ ଛୁଆଙ୍କୁ ଭଲ ଭାବରେ ବୁଝେଇ ସୁଝେଇ ଏତେ ବଢ଼ିଆ ସେ ରଖନ୍ତି, ସବୁ କାମ ବି ବଢ଼ିଆ ସେ କରିଦିଅନ୍ତି। ଯେ କି ମୋ ବୋଉ ମଧ୍ୟ ଏମିତି କରିପାରିବେନି, କିମ୍ବା ଯେତେ ଜଣ ବି ଲେଡ଼ିଜ୍ ମୋ ଛୁଆମାନଙ୍କ ପାଖରେ ରହିଛନ୍ତି, କେହି ଏମିତି ସେମାନଙ୍କ ସହିତ କରିପାରିବେନି। ପୁଅ ପିଲା ହେଲେ ମଧ୍ୟ ସେମାନେ ସବୁ କାର୍ଯ୍ୟ ଠିକ୍ରେ ଛୁଆମାନଙ୍କୁ ବୁଝେଇ ସୁଝେଇ କରିଦିଅନ୍ତି। ତ ଈଶ୍ୱର ସେମାନଙ୍କ ସବୁବେଳେ ସହାୟ ହୁଅନ୍ତୁ ଆଉ ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ସର୍ବଦା କୃତଜ୍ଞ। ସେମାନଙ୍କୁ ସର୍ବଦା ସର୍ବ କଲ୍ୟାଣକାରୀ ବନାନ୍ତୁ ଈଶ୍ୱର। ତ ଏଠି ଭାଇ ତ ହଠାତ୍ ବାହାରିକି ପଳେଇ ଆସିଥିଲା। ଆସିକି 4:30ରୁ ଛୁଆମାନେ ତାକୁ ଦେଖିକି ଉଠି ଯାଇଥିଲେ। ଟିକେ ଲେମ୍ବୁ ପାଣି ସେମାନେ ପିଇ ଦେଇଥିଲେ। ଛୁଆମାନେ ତାଙ୍କର ସବୁ କେତେ କଥା ମାମୁଁକୁ କହିଦେଇଥିଲେ। ତ ଏଠି ଟିକେ ହଳଦୀ ବାଟି ଦେଇ, ଛୁଆଟା ଜଲ୍ଦି ଉଠିଥିଲେ, ଟିକେ ସକାଳୁ ଗାଧେଇ ଦେବା। 6ଟାରେ ସେମାନେ ଟ୍ୟୁସନ୍ ଯିବେ। ଆଉ ଯେଉଁଟାକି ଆମର ସଜନା ପତ୍ର ଗୁଣ୍ଡ, ନିମପତ୍ର, ହଳଦୀ, ଯେଉଁଟାକି ଖରାଦିନ ତ ନୁହେଁ, ସେମାନେ ସବୁବେଳେ ହିଁ ଏମିତି ଲଗାନ୍ତି। ଆଉ ଖରାଦିନେ ବେଶୀ ଲଗାଇବା ଦରକାର, ଯେହେତୁ ଝାଳ ପାଇଁକି ଆଉ ସ୍କିନ୍ରେ କିଛି ଘିମିରି ଫିମିରି ଏମିତି ବାହାରିବାର ସମ୍ଭାବନା ଥାଏ। ତ ସେମାନେ ଖାଆନ୍ତି ମଧ୍ୟ, ଲଗାନ୍ତି ମଧ୍ୟ। ତ କହିଥିଲେ ମାମୁଁ ଲଗେଇବାକୁ, ତ ମାମୁଁ ଭଲ ଭାବରେ ତାକୁ ଲଗେଇକି ଟିକେ ଘଷି ଦେଇଥିଲେ ଆଉ ଗାଧେଇ ବି ଦେଇଥିଲେ ଦୁଇ ଜଣ ଯାକୁ। ତ ସେମାନଙ୍କୁ ଚୂଡ଼ା କଦଳୀ ମୁଁ ଖୁଆଇ ଦେଇଥିଲି, ଯେହେତୁ ଲେଟ୍ ହେଇଥିଲା। ତ ମୁଁ ମୋର ପଳେଇ ଗଲି ଚୂଡ଼ା କଦଳୀ ଖାଇକି ମେସ୍କୁ। ଆଉ ପୁଅ ମଧ୍ୟ ସେ ଚୂଡ଼ା କଦଳୀ ଫଳ ଖାଇଥିଲା। ଛୁଆମାନେ ଚୂଡ଼ା କଦଳୀ ଆଉ ଅମୃତଭଣ୍ଡା ଖାଇକି ପଳେଇଥିଲେ ଘରକୁ। ତ ସେ କିଛି ବିରି ଚାଉଳ, ଅମୃତଭଣ୍ଡା, ଆମ୍ବ, ବେଲ ଏମିତି କିଛି ଜିନିଷ ଯେଉଁଟା ହଡ଼ବଡ଼ରେ ଆଣି ଦେଇଥିଲା ଘରୁ, ତାକୁ ସବୁ ରଖିଦେଇଥିଲି। ତ ମେସ୍ରୁ ଆସିଲା ପରେ ଏଠି ଆମେ ପୁଣି ସେ ଆମ୍ବ, ଅମୃତଭଣ୍ଡା ସବୁ ପାଚି ଯାଇଥିଲା, ତାକୁ ଖାଇଥିଲୁ। ଆଉ ଏଠି ଦେଖନ୍ତୁ, ବନେଇ ଦେଇଥିଲି ଯେଉଁଟାକି ଅମୃତଭଣ୍ଡା ଭଜା, ଡାଲମା ଆଉ ଟମାଟୋ ଚକଟା ଆଉ କରିକି ଛୁଆମାନେ ଭଲସେ ଖାଇ ଦେଇଥିଲେ। ଆଉ ସେ ତ ଛୁଆମାନଙ୍କୁ ବଢ଼ିଆ ସେ ବୁଝେଇକି ଖୁଆଇ ଦିଏ, ଯେଉଁଟାକି ମୋଠୁ ଜଲ୍ଦି ମଧ୍ୟ ଖୁଆଇ ଦିଏ। ତ ଏଠି ଆମେ ଭଲ ଭାବରେ ଖାଇଦେଲୁ। ତ ଏଠି ମୋର ଡ୍ୟୁଟି ପାଇଁ ଟାଇମ୍ ହେଇଯିବ। ତ ମୁଁ ଟିକେ ଗଜାମୁଗ ବନେଇଥିଲି, ଯେଉଁଟାକି ଦହିବରା ବନେଇବା ପାଇଁ ଗଜାମୁଗ ଅରୁଆ ଚାଉଳରେ। ଏହାର ରେସିପି ଯଦି ଆପଣଙ୍କ ଆବଶ୍ୟକ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଦହିବରା ଦେଖନ୍ତୁ, ଏଠି ତାକୁ ଫେଣେଇ ଦେଇଥିଲି ମୁଗ, ଗଜାମୁଗ ବାଟିକି ଦହିବରା ବନେଇ ଦେଇଥିଲି। ତାକୁ ସବୁ ଭିଡ଼ିଓ କରିବାକୁ ସମୟ ହେଲାନି। ଦହିବରା ମୁଁ ଡ୍ୟୁଟି ଆଣିଥିଲି ଖାଇବା ପାଇଁ, ସେମାନଙ୍କ ପାଇଁ ବି ରଖିଦେଇଥିଲି। ରାତିରେ ସେମାନେ ସେଇ ମୁଗ ଚକୁଳି ଖାଇ ଦେଇଥିଲେ। ଏଇଟା କିଛି ପିଠା ଖାଇଥିଲେ।